ମୋ ପାଖରେ ସମୟ ନାହିଁ ସେହି ଲୋକମାନଙ୍କୁ ଘୃଣା କରିବାକୁ ଯେଉଁମାନେ ମୋତେ ଘୃଣା କରନ୍ତି। ମୁଁ ସେହି ଲୋକଙ୍କ ପାଇଁ ବ୍ୟସ୍ତ ଯେଉଁମାନେ ମୋତେ ଭଲ ପାଆନ୍ତି। ନିଜ ପାଇଁ ସୁଖ ଆଶା କଲେ ନାଶବାନ ସୁଖ ମିଳେ ଏବଂ ଅନ୍ୟମାନଙ୍କୁ ସୁଖ ଦେଲେ ଅବିନାଶୀ ସୁଖ ମିଳେ। ଅଭ୍ୟାସ ଅଭ୍ୟାସ ଆହୁରି ଅଭ୍ୟାସ। କେବଳ ଅଭ୍ୟାସ ତୁମକୁ ପରିପୂର୍ଣ୍ଣ କରି ଗଢ଼ି ତୋଳିବ। ଆଦର୍ଶ ପ୍ରତିଷ୍ଠା ମୌଖିକ ପ୍ରଚାର ଦ୍ୱାରା ନୁହେଁ, ପ୍ରୟାଗ ଦ୍ୱାରା ହୋଇଥାଏ। ଏ ସଂସାର ସାଗରକୁ ଆସି ଯିଏ ନେବାକୁ ଚାହେଁ ସେ ବୁଡ଼ିଯାଏ, ଆଉ ଯିଏ ଅନ୍ୟକୁ ଦେବାକୁ ଚାହୁଁଥିବା ବ୍ୟକ୍ତି ପାର ହୋଇଯାଏ। ଅଭିଯୋଗ ଆପଣ କାହା କାହା ପାଖରେ କରିବେ? ଜୀବନ ପାଖରେ, ସମୟ ପାଖରେ, ନା କୌଣସି ମଣିଷ ପାଖରେ? ସମସ୍ତେ ଏଠି ନିଜ ନିଜ ରାସ୍ତାରେ ଧାର୍ଯ୍ୟ। ତେବେ ଆପଣ ବି ନିଜ ରାସ୍ତାକୁ ଧାର୍ଯ୍ୟ କରନ୍ତୁ। ଗୋଟେ କଥା ମନେ ରଖିବେ ସାଙ୍ଗମାନେ, କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ଆଜି ପାଇଁ ରହୁଛି, ପୁଣି ଆସିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ।